ତଥାପି କିଛି ସୁଭଦ୍ରା ଯୋଜନା ବିଷୟରେ କିଛି କହିଦେଉଛି। କେବେ ସୁଭଦ୍ରା ଯୋଜନା ଆରମ୍ଭ ହେଇଥିଲା, ସେତେବେଳେ ତାର ନିୟମ ଥିଲା କି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବା ଦରକାର। ନମସ୍କାର, ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଫେଲ୍ ମାରିଛି ସୁଭଦ୍ରା ଯୋଜନା, ଆପଣ ଜାଣିଛନ୍ତି ଫେଲ୍ ମାରିବାର କାରଣ କ'ଣ? ପ୍ରଥମ କାରଣ ଯାହାକି ସରକାର ଭାବିନଥିଲେ କି ଏତେ ସଂଖ୍ୟକ ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଆବେଦନ କରିବେ। ଆଉ ଯେବେ ଆବେଦନ ସରିଗଲା, ଏବେ ସରକାରଙ୍କ ମୁଣ୍ଡବିନ୍ଧା କାରଣ ଏଇଆ ଯେ ଆମେ ଦେବୁ ତ ଦେବୁ କେମିତି? ଯାହାକି ସରକାରଙ୍କର ପୂର୍ବ ଅନୁମାନ ଏମିତି କିଛି ନଥିଲା କି ହଁ, ଆମେ ଏତେ କୋଟି ମହିଳାଙ୍କୁ ଦେଇପାରିବୁ, ଆମ ପାଖର ଯୋଗ୍ୟତା ଅଛି, ଆମେ ଏ ବିଷୟର କିଛି ଅଧିକାରୀଙ୍କ ସହିତ ଆମେ କଥା ହେଇଛୁ କି ହଁ, ଆମେ ଏମିତି ପ୍ରକାର ସହାୟତା କରିପାରିବା। କଥା ଏଠି ଉଠୁଛି କ'ଣ ନା, ପୂର୍ବ ସରକାରର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଭାବମୂର୍ତ୍ତିକୁ ଖରାପ କରିବାକୁ ଇଚ୍ଛା ପ୍ରକାଶ କରି ଏମାନେ ଏଇ ପଦକ୍ଷେପ ନେଇଛନ୍ତି, ଯାହାକି ବର୍ତ୍ତମାନ ତ ଏଙ୍କୁ ସୁହାଇବନି। ସବୁକିଛି ଦକ୍ଷତାରୁ ଆସେ, ଖାଲି ପଦ ମିଳିଲେ କି ରାଜା ହେଇଯାଏନି। ତ ରାଜା ହେବା ପାଇଁ ବି ଗୋଟେ ଯୋଗ୍ୟତା ଥିବା ଦରକାର, ଯେଉଁଟା ବର୍ତ୍ତମାନ ସରକାର ପାଖରେ ଅଛି କି ନାହିଁ ମୁଁ ଜାଣିନି। ତଥାପି କିଛି ସୁଭଦ୍ରା ଯୋଜନା ବିଷୟରେ କିଛି କହିଦେଉଛି। କେବେ ସୁଭଦ୍ରା ଯୋଜନା ଆରମ୍ଭ ହେଇଥିଲା, ସେତେବେଳେ ତାର ନିୟମ ଥିଲା କି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବା ଦରକାର। ତ କିଛି ଦିନ ପରେ ପୁଣି ଅପଡ଼େଟ୍ ଆସିଲା କି ଆପଣଙ୍କର ଆଧାର ବ୍ୟାଙ୍କ ସହିତ ଲିଙ୍କ ଥିବା ଦରକାର। ପ୍ରଥମେ OTP ଦ୍ୱାରା ହେଇଯାଉଥିଲା, ଏବେ ଆପଣଙ୍କୁ I scan, finger print ଏସବୁ ବ୍ୟବହାର କରିବାକୁ ପଡ଼ୁଛି। ତ ସରକାର ଏବେ ଚାହୁଁଛନ୍ତି କି ଯାହା ବି ହଉ, ଆମ ସକ୍ଷମ ଅନୁସାରେ ଯାହା ବି ହଉ ଆମେ କରିବା, କିନ୍ତୁ ଏଇ ଯୋଜନାର ଲାଭ ପାଇତେ ଲୋକମାନେ ଯେମିତି ଆହୁରି ଅଧିକା, ଅଧିକାରୁ ଅଧିକା, ଯେତେ ଦିନ ଆମର ଗଡ଼େଇ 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 ଚାଲିବା। ୟାର ମାନେ ଏଇଆ ଯେ ଆମେ ଲୋକଙ୍କୁ ଦେବା ପାଇଁ ଚାହୁଁନୁ, ଖାଲି ଗୋଟେ ପ୍ରତିଶ୍ରୁତି ଯେହେତୁ ଦେଇଥିଲୁ ତ ତାକୁ ପାଳନ କେମିତି କରିବୁ ସେଇ କଥା, ସେଇ ଚିନ୍ତା, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ମିଳିବାର ଯାହା ଟଙ୍କା, ତାହା କେଉଁ ଅଫିସରଙ୍କ ଦ୍ୱାରା କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ତାହା ତ ଜାଣିନାହିଁ, ହେଲେ ମୋତେ ବିଲକୁଲ ବି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କି ସରକାର ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଦେବେ। କାହିଁକିନା ହେଉଛି ସୁଭଦ୍ରାର ଯେଉଁମାନେ ଆବେଦନ କରିଥିଲେ, ତା ଦେହରୁ ଅଧିକରୁ ଅଧିକାଂଶ ଲୋକଙ୍କର ବର୍ତ୍ତମାନ ହେଉଛି ରିଜେକ୍ଟ କରିଦିଆହେଇଛି। କାହାକୁ କହୁଛନ୍ତି ତୁମର ବ୍ୟାଙ୍କ ଲିଙ୍କ ନାହିଁ, ଆଧାର ଲିଙ୍କ ନାହିଁ, ମୋବାଇଲ ଲିଙ୍କ ହେଉନି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ କାମ କଲାନି, ଏମିତି କହିକି 3-4 ଦିନ ତ ରଖୁଛନ୍ତି ପ୍ରୋସେସିଂରେ, ତାପରେ କହିଦେଉଛନ୍ତି ଯେ ଆପଣଙ୍କର ରିଜେକ୍ଟ ହେଇଗଲା। ତ ସିଏ ବି ଚାହୁଁଛନ୍ତି ଆମେ ପଇସା ଆଣିବୁ କେଉଁଠୁ, ଦେବୁ କେମିତି, ତ ସେଇ ଚିନ୍ତାରେ ସେମାନେ ଅଛନ୍ତି। ଏ ସରକାର କିଛି ଦେବାର ଉଦ୍ଦେଶ୍ୟ ହିଁ ନାହିଁ ୟାର। ଆପଣମାନେ ଯେମିତି ଆପଣଙ୍କର ଯୋଗ୍ୟତା ଭୋଟ ଖଣ୍ଡେ ଦେଇ ଦେଖାଇଥିଲେ, ତା'ର ଫଳ ଆପଣ ପାଉଛନ୍ତି। ଶେଷରେ ଖାଲି ଏତିକି କହିବି, ମୁଁ କେଉଁ ଦଳରେ ନୁହେଁ, ବାସ୍, ଧନ୍ୟବାଦ।